ଷଷ୍ଠ ଶ୍ରେଣୀ ଇତିହାସ ବହିର ନବମ ଅଧ୍ୟାୟ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଭାରତ, ଏହି ବିଷୟରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖିନେବା ପାଠ୍ୟପୁସ୍ତକର ଅଭ୍ୟାସର ପ୍ରଶ୍ନବଳୀ ଓ ତା ଉତ୍ତର। ପ୍ରଥମ ପ୍ରଶ୍ନରେ ଥିଲା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କରିଥିଲା ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ୍ମାନେ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ କାହିଁକି। ଶକମାନଙ୍କ ଚାପ ଯୋଗୁଁ ଗ୍ରୀକ୍ମାନେ ନିଜର ଶାସନ କାର୍ଯ୍ୟ ଚଳାଇ ପାରିନଥିଲେ। ଏହି ସମୟରେ ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଶକମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ। ଫଳରେ ସେମାନେ ନିଜ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ୍ ଓ ପଲ୍ଲବ ଶାସକଙ୍କ ଉପରେ ନଜର ପକାଇଲେ। ଶକମାନଙ୍କ ଚାପ ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ୍ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଓ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ। ଖରେ ଥିଲା ଶକମାନେ ଭାରତରେ କିପରି ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶକମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ସେମାନଙ୍କୁ ସେଠାରୁ ୟୁଚି ଜାତିର ଲୋକମାନେ ବିତାଡ଼ିତ କରିବାରୁ ସେମାନେ ଭାରତ ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ନିଜ ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚଟି ଭାଗରେ ବିଭକ୍ତ ହୋଇ ଭାରତ ଆଫଗାନିସ୍ତାନରେ ନିଜର ଶାସନ ପ୍ରତିଷ୍ଠା କଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ଭାଗ ଆଫଗାନିସ୍ତାନରେ, ଦ୍ୱିତୀୟ ଭାଗ ଭାରତର ତକ୍ଷଶିଳାଠାରେ ନିଜର ରାଜଧାନୀ ପ୍ରତିଷ୍ଠା କରି ଶାସନ କଲେ, ତୃତୀୟ ଭାଗଟି ମଥୁରାରେ ରହି ପ୍ରାୟ 200 ବର୍ଷ, ଚତୁର୍ଥ ଶାଖାଟି ପଶ୍ଚିମ ଭାରତର ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଓ ପଞ୍ଚମ ଶାଖାଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଏହିପରି ଶକମାନେ ଭାରତରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଗୌରବ ଥିଲା କନିଷ୍କକୁ କୁଶାଣ ବଂଶର ଶ୍ରେଷ୍ଠ ନରପତି କାହିଁକି କୁହାଯାଏ। କନିଷ୍କ କୁଶାଣ ରାଜବଂଶର ତୃତୀୟ ଓ ସର୍ବଶ୍ରେଷ୍ଠ ରାଜା ଥିଲେ। ସେ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କିଛି ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେବା ସହିତ ତାଙ୍କର ସାମ୍ରାଜ୍ୟର ପଶ୍ଚିମରେ ପାରସ୍ୟଠାରୁ ପୂର୍ବରେ ପାଟଳିପୁତ୍ର ବର୍ତ୍ତମାନ ବିହାର ପାଟନା ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଅଶୋଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରଚାର ଓ ପ୍ରସାର ପାଇଁ ଅନେକ ସ୍ତୂପ ବୌଦ୍ଧବିହାର ନିର୍ମାଣ କରିଥିଲେ। ତାଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କ ପ୍ରଚେଷ୍ଟାରେ କୁଶାଣ ସାମ୍ରାଜ୍ୟର ବହୁବିଧ ଉନ୍ନତ ଘଟିଥିଲା। ଚୀନ ରୋମ୍ଙ୍କ ସହିତ ତାଙ୍କ ସାମ୍ରାଜ୍ୟର ବାଣିଜ୍ୟିକ ସମ୍ପର୍କ ଥିଲା। ତାଙ୍କର 28 ବର୍ଷ ରାଜତ୍ୱ କାଳରେ କୁଶାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ଘଟିଥିଲା। ସାତବାହନଙ୍କର ଶାସନ ପ୍ରଣାଳୀ କିପରି ଥିଲା। ସାତବାହନ ସାମ୍ରାଜ୍ୟର ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତୋଟି ପ୍ରଦେଶଗୁଡ଼ିକୁ କେତୋଟି ଜନପଦରେ ବିଭକ୍ତ କରାଯାଇଥିଲା। ଏହି ସାମ୍ରାଜ୍ୟର ମଧ୍ୟ ଏସିଆ ରୋମ୍ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ଆମଦାନୀ ତୁଳନାରେ ରପ୍ତାନୀ ଅଧିକ ହେଉଥିଲା। ସାତବାହନର ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ୍ୟଗୃହ, ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନମାନେ ଶକମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ ଓ ସେମାନେ ସଡ଼କ ପଥର ଉନ୍ନତି କରାଇଥିଲେ। ଉଆରେ ଥିଲା ଖାରବେଳଙ୍କୁ ଜଣେ ଦିଗ୍ବିଜୟ ସମ୍ରାଟ ଓ ଜଣେ ଉତ୍ତମ ଶାସକ ବୋଲି କାହିଁକି କୁହାଯାଏ। ଖାରବେଳ ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରେ ପଶ୍ଚିମ ଦିଗର କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଭୋଜମାନଙ୍କୁ ପରାସ୍ତ କରିଥିଲେ। ସେ ମଗଧ ରାଜାଙ୍କୁ ପରାସ୍ତ କରିବା ସହିତ ଆକ୍ରମଣକାରୀ ଯବନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ଦକ୍ଷିଣ ଦିଗରେ ପିଣ୍ଡୁଥ ଅଧିକାର କରିବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ରସଂଘକୁ ଧ୍ୱଂସ କରିଦେଇଥିଲେ। ପ୍ରଜାମାନଙ୍କର ହିତ ପାଇଁ ଖାରବେଳ ବହୁ ଅର୍ଥ ଖର୍ଚ୍ଚ କରିବା ସହିତ ବହୁ ଅର୍ଥ ବ୍ୟୟ କରି ନିଜର ରାଜଧାନୀ କଳିଙ୍ଗନଗରୀର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀର ଉନ୍ନତି କରିଥିଲେ।
ନନ୍ଦ ରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ସେ ମରାମତି କରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଥିଲେ। ନଗର ଅଖଦଂଶ କମ୍ବ ନାମକ ଉଚ୍ଚ କର୍ମଚାରୀ ତାଙ୍କର କର୍ମ ବିଭାଗ ଦାୟିତ୍ୱରେ ଥିଲେ। ଚୌରଦେଲା ସଙ୍ଗମ ଯୁଗରେ ଦକ୍ଷିଣ ଭାରତର ସାମାଜିକ ଅବସ୍ଥା କିପରି ଥିଲା। ସଙ୍ଗମ ଯୁଗରେ ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାର ଅର୍ଥ ଜ୍ଞାନୀ ଲୋକମାନଙ୍କୁ ଅଧିକ ଉଚ୍ଚ ସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ ମେଷପାଳକ ଓ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ଧନୀ ଲୋକମାନେ ଇଟା ତିଆରି ଘରେ, ଗରିବ ଲୋକମାନେ କୁଡ଼ିଆ ଘରେ ରହୁଥିଲେ। ସ୍ତ୍ରୀ ବା ନାରୀମାନଙ୍କୁ ପରିବାରର ଆଲୋକ କୁହାଯାଉଥିଲା। ଦୁଇରେ ଦେଲା ସଂକ୍ଷିପ୍ତ ଟିପ୍ପଣୀ ଦିଅ। ମେନେଣ୍ଡର ବା ମିଳିନ୍ଦ ଗ୍ରୀକ୍ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମେନେଣ୍ଡର ପ୍ରମୁଖ ଥିଲେ। କେତେକ ତାଙ୍କୁ ମିଳିନ୍ଦ ବୋଲି କହିଥାନ୍ତି। ସେ ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ସାକଳଠାରେ ସେ ତାଙ୍କର ରାଜଧାନୀ ତିଆରି କରିଥିଲେ। ଖରେ ହେଲା ରୁଦ୍ରଦାମନ। ରୁଦ୍ରଦାମନ ଶକ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ସେ ମାଳବ, ସୌରାଷ୍ଟ୍ର, ଗୁଜୁରାଟର କଙ୍କଣ ଉପକୂଳ ଓ ନର୍ମଦା ଉପତ୍ୟକାରେ ଥିବା କେତେକ ରାଜ୍ୟ ଜୟ କରିଥିଲେ। ତାଙ୍କର ସଂସ୍କୃତ ଭାଷାରେ ଗଭୀର ପାଣ୍ଡିତ୍ୟ ଥିଲା। ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ ଓ ଦର୍ଶନ କ୍ଷେତ୍ରରେ ପର୍ଯ୍ୟାପ୍ତ ଜ୍ଞାନ ଥିଲା। ସେ ସାତବାହନ ଲଚ୍ଛବୀ ରାଜବଂଶ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ୟୁଚି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଚୀନର ପଶ୍ଚିମ ଭାଗରେ ୟୁଚି ନାମକ ଏକ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ହୁଣମାନଙ୍କ ଦ୍ୱାରା ୟୁଚିମାନେ ବିତାଡ଼ିତ ହୋଇ ବ୍ୟାକ୍ଟେରିଆରେ ଶକମାନଙ୍କୁ ପରାସ୍ତ କରି ସେଠାରେ ଆଧିପତ୍ୟ ବିସ୍ତାର କଲେ। ୟୁଚି ଜାତି ପାଞ୍ଚଟି ଗୋଷ୍ଠୀରେ ବିଭକ୍ତ ହୋଇଥିଲେ ଓ ସେମାନଙ୍କ ମଧ୍ୟରେ କୁଶାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। ପରେ ସେମାନେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ସିନ୍ଧୁ ଅବବାହିକା ଗାଙ୍ଗେୟ ଉପତ୍ୟକାରେ ଆଧିପତ୍ୟ ବିସ୍ତାର କରିଥିଲେ। ଘରେ ଦେଲା ଦ୍ୱିତୀୟ କାଡ଼ଫିସେସ୍। କୁଶାଣ ଶାସକମାନଙ୍କ ମଧ୍ୟରେ ଭାରତରେ ସଫଳତା ସହିତ ଶାସନ ପ୍ରତିଷ୍ଠା କରିଥିବା ଜଣେ ଶାସକ ଥିଲେ ଦ୍ୱିତୀୟ କାଡ଼ଫିସେସ୍। ସେ ଭାରତରେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ଏହା ଥିଲା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ଦ୍ୱିତୀୟ କାଡ଼ଫିସେସ୍ ଶିବ ଉପାସକ ଥିଲେ ବୋଲି ଅନୁମାନ କରାଯାଏ। ପରେ ଦେଲା ମହାବିଭାଷା। କୁଶାଣ ରାଜା କନିଷ୍କଙ୍କ ଦ୍ୱାରା ଆହୁତ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥଗୁଡ଼ିକୁ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ। ଏହି ବ୍ୟାଖ୍ୟାଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଚରେ ଦେଲା ଦ୍ୱିତୀୟ ସାତକର୍ଣ୍ଣୀ। ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣୀ ବା ଦ୍ୱିତୀୟ ସାତକର୍ଣ୍ଣୀ ସାତବାହନ ବଂଶର ଯଶ ଖ୍ୟାତି ବୃଦ୍ଧି କରିଥିଲେ। ସେ ଶକ, ଯବାନ, ପଲ୍ଲବମାନଙ୍କୁ ପରାସ୍ତ କରିବା ସହିତ ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିଥିଲେ। ତିନି ନମ୍ବର ପ୍ରଶ୍ନ ଦେଲା ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ ଦେଲା ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମନେଣ୍ଡରଙ୍କ ରାଜଧାନୀ ସାକଳ ବର୍ତ୍ତମାନ ନାମ କ'ଣ ଥିଲା। ଭାରତୀୟ ଗ୍ରୀକ୍ ଶାସନକର୍ତ୍ତା ମନେଣ୍ଡରଙ୍କ ରାଜଧାନୀ ସାକଳର ବର୍ତ୍ତମାନ ନାମ ସିଆଲକୋଟ। ଖରେ ଦେଲା ଶକମାନେ ପ୍ରଥମେ କେଉଁଠାରେ ବାସ କରୁଥିଲେ। ଶକମାନେ ପ୍ରଥମେ ସରଦରିଆ ନଦୀର ପଶ୍ଚିମ ଭାଗରେ ବାସ କରୁଥିଲେ। ଗରେ ଦେଲା କେଉଁ କେଉଁ ଅଞ୍ଚଳ କୁଶାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। କୁଶାଣମାନଙ୍କର ସାମ୍ରାଜ୍ୟ ଆମୁଦରିଆଠାରୁ ଗଙ୍ଗା ପର୍ଯ୍ୟନ୍ତ, କେନ୍ଦ୍ର ଏସିଆର ଖୋରାସନଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ ଏବଂ ପାକିସ୍ତାନ ଓ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଶାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ଘରେ ଦେଲା କନିଷ୍କ କେଉଁ କେଉଁ ଅଞ୍ଚଳ ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ।
କନିଷ୍କ ଖୋଟାନ କାଶ୍ମୀର ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇଥିଲେ। ଉଁରେ ଦେଲା କୁଷାଣମାନେ କେଉଁ ମୂଳ ଯାଯାବର ଜାତିର ଲୋକ ଥିଲେ? କୁଷାଣମାନେ ୟୁଚି ଯାଯାବର ଜାତିର ଲୋକ ଥିଲେ। ଚରେ ଦେଲା ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସାତବାହନ ବଂଶର ପ୍ରତିଷ୍ଠାତା ଥିଲେ ସିମୁକ। ଛରେ ଦେଲା ଖାରବେଳଙ୍କ ରାଜ୍ୟର ରାଜଧାନୀ କେଉଁଠାରେ ଥିଲା ବୋଲି ବିଶ୍ୱାସ କରାଯାଏ? ଖାରବେଳଙ୍କ ରାଜ୍ୟର ରାଜଧାନୀ କଳିଙ୍ଗନଗରୀ ଭୁବନେଶ୍ୱର ନିକଟସ୍ଥ ଶିଶୁପାଳଗଡ଼ଠାରେ ଥିଲା ବୋଲି ବିଶ୍ୱାସ କରାଯାଏ। ଚାରି ଦେଲା ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରିଗୋଟି ସମ୍ଭାବ୍ୟ ଉତ୍ତର ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଛି, ସେଥିରୁ ଯେଉଁ ଉତ୍ତରଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଆଯାଇଛି। କରେ ଦେଲା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଗ୍ରୀକ୍। ଖରେ ଦେଲା କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ? ଶକମାନେ। ଗରେ ଦେଲା କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଦ୍ୱିତୀୟ କାଟଫିସେସ୍। ଘରେ ଦେଲା ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ନବମ ବର୍ଷରେ। ମୋର ଦେଲା କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ସଙ୍ଗମ ଯୁଗକୁ। ଚରେ ଦେଲା ବାହାର ଦେଶରୁ ତାମିଲ ରାଜ୍ୟକୁ କେଉଁ ଜିନିଷ ଆମଦାନୀ କରାଯାଉଥିଲା? ସୁନା। ପାଞ୍ଚ ନମ୍ବର ପ୍ରଶ୍ନ ଦେଲା ସାତବାହନ ବଂଶର ରାଜାମାନଙ୍କୁ ସେମାନେ ଶାସନ କରିଥିବା ସମୟକ୍ରମରେ ସଜାଅ। ପ୍ରଥମେ ହେଲେ ସିମୁକ, ତାପରେ କୃଷ୍ଣ, ତାପରେ ଗୌତମୀ ପୁତ୍ର ସାତକର୍ଣ୍ଣୀ, ତାପରେ ବାସିଷ୍ଠ ପୁତ୍ର ପୁଲବାମୀ, ତାପରେ ଯଶଶ୍ରୀ ସାତକର୍ଣ୍ଣୀ। ଛରେ ଦେଲା କସ୍ ନମ୍ବର ଶବ୍ଦ ସହିତ ଖସ୍ ନମ୍ବର ଉପଯୁକ୍ତ ଶବ୍ଦ ବାଛି ସଂଯୋଗ କର। ଅରିଭାର। ଦେଖ, ଅରିଭାର ହେଉଛି ଜ୍ଞାନୀ ଲୋକ, ଆମୁଦରିଆ ହେଉଛି ନଦୀ, ୟୁଚି ହେଉଛି ଯାଯାବର, ଶକ ହେଉଛି ରୁଦ୍ରଦାମନ, ନାଗାର୍ଜୁନ ବୌଦ୍ଧ ପଣ୍ଡିତ, ନଗର ଅଖଦଂଶ ରାଜକର୍ମଚାରୀ। ସାତ ନମ୍ବର ପ୍ରଶ୍ନ ଦେଲା ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଲା ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଗ୍ରୀକ୍ମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ? ନା, ଶକମାନେ ହୋଇପାରିନଥିଲେ, ତେଣୁ ଏହା ଭୁଲ ଅଟେ। କରେ ଦେଲା ରୁଦ୍ରଦାମନ ପାଲି ଭାଷାର ପୃଷ୍ଠପୋଷକତା କରିଥିଲେ? ନା, ସଂସ୍କୃତ ଭାଷାର। କରେ ଦେଲା ଦ୍ୱିତୀୟ କାଟିଫିସେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଏହା ଠିକ୍ ଅଟେ। କରେ ଦେଲା ସଙ୍ଗମ ଯୁଗରେ ତୋଲ କାପିୟମ୍ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା? ଏହା ଠିକ୍ ଅଟେ। ମୋର ହେଲା ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଏ? ଏହା ଠିକ୍ ଅଟେ। ଚର ହେଲା ଖାରବେଳ ରାଜକର୍ମଚାରୀମାନଙ୍କ ରହିବା ପାଇଁ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଗୁମ୍ଫା ଖୋଳାଇଥିଲେ? ନା, ଖାରବେଳ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ। ଏହା ଭୁଲ ଅଟେ।